ପାଣି ପାଇଁ ଦହକଞ୍ଚ ହାଟପଦା ନୂଆସାହି ମୁନ୍ଦାଏ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ଗରାଏ ପାଣି ପାଇଁ ଯିବାକୁ ପଡ଼ୁଛି ବହୁଦୂର। 200 ପରିବାର ସାହାରା ସାଜିଛି ପରିତ୍ୟକ୍ତ କୂଅ। ଏ କୂଅରୁ ପାଣି ଗରାଏ ପାଇଁ ଲାଗୁଛି ମହିଳାଙ୍କ ଭିଡ଼। ବୌଦ୍ଧ ମୁଣ୍ଡାପଡ଼ା ପଞ୍ଚାୟତ ହାଟପଡ଼ା ନୂଆସାହିରେ ଦେଖିବାକୁ ମିଳିଛି ଏଭଳି ଜଳ ସଙ୍କଟ। ଆମର ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରଦୀପ ଅମାତଙ୍କର ନିର୍ବାଚନ ମଣ୍ଡଳୀ ଏଇଟା ସେମାନେ ଆସୁଛନ୍, ହେଲେ ଧ୍ୟାନ ନାହିଁ ଦେବା। ଗୋଟିଏ ପରିତ୍ୟକ୍ତ କୂଅ ଅଛି, ଯେଉଁଟାକି ଖୋଲା କୂଅରେ ଆମର ଗାଁର ଭଉଣୀମାନେ ଆସିକରି ପାଣି ନେଉଛନ୍, ହେଲେ ବି ପଡ଼ିଯିବାର ଭୟ ଅଛି। ବସୁଧା ସ୍କିମ୍ ଗୋଟେ ଅଛି ଯେ ସେ ମନ ଇଚ୍ଛା କଲେ ପାଣି ଦେଉଛେ, ନହେଲେ ନାହିଁ। ଏବଂ ସେ ପାଣିଟା 24 ଘଣ୍ଟା ବୋଲି ଲେଖା ହେଇଛି, ଏବଂ ତାହାକୁ କମ୍ପ୍ଲେନ୍ କଲେ ବ୍ଲକ୍ ବାଲା ବୁଝିବ ବୋଲଛନ୍, ବ୍ଲକ୍ ମାନେ ଆସୁଛନ୍, କିଛି ତାଙ୍କର ଦ୍ୱାରା କୌଣସି ରେସ୍ପନ୍ସ ନାହିଁ ଦେବା। ଆମେ ବାରମ୍ବାର ହେଇକି ଥକିଗଲୁନ କଲ୍ କରି କରି। ସାର୍, ଆମେ ସେ ସରପଞ୍ଚକୁ କହିଲେ ଆମର କଥା ସେ ଶୁଣୁ ନାହିଁ, କେତେବେଳେ ବି ଶୁଣିବା ନାହିଁ କହ। ଆଉ ପାଣି ସୁବିଧା କରିଦେବି କରିଦେବି ବୋଲୁଛେ, ଆମକୁ ତ ଅବସ୍ଥା ହେଇକିନା ଆମେ ରହୁଛୁ ନୂଆସାହିରେ। କାହିଁ ଲାଗି ସ୍କୁଲ ଥାଇକିନା ସରକାରୀ ଜିନିଷ ଥାଇକିନା ଆମେ କାହିଁ ଏତେ ଅବସ୍ଥା ହେମୁ? ଆମର ତ ଜାଣିକିନା ଘର ଦେଲା ନାହିଁ କି କିଛି ନାହିଁ। ଆମେ ତ ମେଲା ଘରେ କୁରିଆ ମାରିକିନା ରହିଲୁ, ପାଣି ଲାଗି କାହିଁ କହ ଡ ହେମୁ ବୋଲିକିନା ଆମେ ସାର୍ମାନଙ୍କୁ ଅଭେଦ କରୁଛୁ। ଯଦି ନାଇଁ ହେଉଛେ ସାର୍, ଆମେ ଭୋଟ ଭୁଟା ନାଇଁ ଦେଉ, ଆମେ ଆମର ଘରେ କୁରିଆ ମାରିକିନା ରହିମୁ ଆର୍ ପାଣି ଯେମିତି ସେମିତି କରି ଚଲମୁ। ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ସରକାରୀ ଯୋଜନାରେ ନିର୍ମାଣ ହୋଇଛି 50,000 ଲିଟର ବିଶିଷ୍ଟ ପାଣି ଟାଙ୍କି। ଘରେ ଘରେ ପାଣି ପାଇଁ କନେକ୍ସନ୍ ମଧ୍ୟ ଦିଆଯାଇଛି, ହେଲେ କୁମାରୀ ପଡ଼ିଛି ବସୁଧା ପାଣି ଟାଙ୍କି। ଏଭଳି 30 ଫୁଟର କୂଅରୁ ପାଣି ଆଣିବା ପାଇଁ ଲାଗୁଛି ଲମ୍ବା ଲାଇନ୍। ଆମର ମୁଣ୍ଡାପଡ଼ା ପଞ୍ଚାୟତ ନୂଆସାହିରେ ଆଜ୍ଞା ପାଣି ସବୁବେଳେ ଅସୁବିଧା। ଯେବେ କହିଲେ ସରପଞ୍ଚକୁ କହୁଛନ୍ କି ସୁବିଧା କରିଦେମା ବୋଲି କହୁଛନ୍, କେବେ ବି ନାଇଁ କର୍ବା। ଏବେ ତ ପ୍ରଦୀପ ଅମାତ ପ୍ରୋଗ୍ରାମ ହେଇଥିଲା ଯେ ଆସିଥିଲା, ହେଲେ ପାଣି ଅସୁବିଧା କହିଲାକୁ କହିଲେ ନାହିଁ କେହି। ଏବେ ଆମେ ଦେଲେ ଅସୁବିଧା ହେଲା, ପାଣି ଆଉ 15-20 ଦିନ ଗଲେ ଶୁଖିଯିବା। ଏବେ କେମିତି ଆମେ ଅସୁବିଧାରେ ଚଳିବୁ? ପାଣି ଲାଗି ଆମକୁ ଯେମିତି ହେଲେ ବ୍ୟବସ୍ଥା କରିବେ ଆଜ୍ଞା। 37 ଋତୁରୁ ଆମେ ପାଣି କାଢ଼ୁଛୁ, ହେଲେ ପାଣି କାଢ଼ାରେ ବହୁତ ଅସୁବିଧା। ଲୋକ ଡରେ ବି କାଢ଼ୁ ନାହିଁ, ଆମେ ଯିଏ ଯେମିତି ପୁଅ ପିଲାମାନଙ୍କୁ ବି ଡାକି ଆଣିକି କଢ଼େଇ କରିକି ପାଣି ନେଇକି ଏମିତି ଅସୁବିଧାରେ ଚଲୁଛୁ, କିନ୍ତୁ ପାଣି ଆମକୁ ଦିଆଯାଉ। ଆମର ସାହିରେ ଲାଇଟ୍ ନାହିଁ ଦେଇ, ଆମର ସାହିରେ ଜାଣିଲେ ଗଲେ ଅନ୍ଧା ଦିଶୁଛି, ପିଇବା ପାଣି ବି ନାହିଁ। ଆମେ ଛୁଆ ପିଲା ଧରିକିରି କେନ୍ ଜୁର କେନ୍ ନାଲିଆ ଗାଧି ଯାଉଛୁ, ପାଖରେ ଆମର ଜୁର ନାଲିଆ ବି ନାହିଁ, କିନ୍ତୁ ବହୁତ ଦୂରିଆ ଆମର ଜୁର ନାଲିଆ ଗାଧବା ଲାଗି। ଆମେ ଆର 15 ଦିନ ଗଲେ ଆମର ପିଇବା ଲାଗି ପାଣି ବି ସର୍ଟ, ଆଉ ଗାଧବା ଲାଗି ପାଣି ବି ସର୍ଟ। ଆମେ ଡେକ୍ଚି ଡେକ୍ଚି ଗାଧିକି ଛୁଆ ପିଲା ବି ହେତେ ଗଧାଉଛୁ, ଆମେ ବି ହେତେ ଗାଧିକି ଯାଉଛୁ। ଇନେନ ଗାଧୁଛୁ, ଖାଉଛୁ, ପିଉଛୁ, ସବୁ କରୁଛୁ ଗୋଟେ କୂଅରୁ। ନଳକୂଅରୁ ବି ପାଣି ବି ନାହିଁ ବାହାରିବା, ଆର କେତେଦିନ ଗଲେ ପାଣି ବି ଶୁଖିଯିବା। ମୁଁ ନିଶ୍ଚୟ ଏ ବାବଦରେ ଇନକ୍ୱାରି କରିବି, ଏବଂ କ'ଣ ଯାହା ସବୁ ବିହିତ ପଦକ୍ଷେପ ନେଇକି କେମିତି ଆମେ ଡ୍ରିଙ୍କିଂ ୱାଟର ସମସ୍ୟାଟାକୁ ରିଜଲ୍ଭ କରିପାରିବୁ ସେ ଦିଗରେ ପଦକ୍ଷେପ ନେବି। ନିଶ୍ଚୟ ଆମେ ତ ଏଥର ଯେଉଁ ସମର ସିଜନରେ ଯାହା ସବୁ ଆମର ଡ୍ରିଙ୍କିଂ ୱାଟର ସମସ୍ୟା ଆସିବ ଆମେ ଇମିଡ଼ିଏଟଲି ତାକୁ ରିଜଲ୍ଭ କରିବୁ। ତା ସହିତ ଆମେ ଜଳଛତ୍ର ମଧ୍ୟ ବିଭିନ୍ନ ପ୍ରମିନେଣ୍ଟ ପ୍ଲେସ୍ ମାନଙ୍କରେ କରିବୁ, ଏବଂ ଯେତେବେଳେ ଯେଉଁଠୁ କିଛି କମ୍ପ୍ଲେନ୍ ଆସିଲା ଆମେ ଇମିଡ଼ିଏଟଲି। ନୂଆସାହିରେ ଖାଲି ପାଣି ନୁହେଁ, ବିଦ୍ୟୁତ ଯୋଗାଣ ମଧ୍ୟ ମୁଖ୍ୟ ସମସ୍ୟା ପାଲଟିଛି। ସନ୍ଧ୍ୟା ହେଲେ କିଟି କିଟି ଅନ୍ଧାରେ ବୁଡ଼ି ଯାଉଛି ପୁରା ଗାଁ। ଏନି ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।